ଏଇ ଯେଉଁ ଘଟଣା ଘଟିଛି ଖାଲି ଆଜି ନୁହଁ, ଆମେ ଯେତିକି ତଥ୍ୟ ଏପର୍ଯ୍ୟନ୍ତ ସଂଗ୍ରହ କଲୁଣି 2012ରେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। 2012 ବାବୁଲି ନାୟକ ହତ୍ୟା, ପ୍ରସନ୍ନ ନାୟକ ହତ୍ୟା 2013, ଲାଲା ନାୟକ ହତ୍ୟା 2020, ଏମିତି ବହୁତ ଗୁଡ଼ିଏ। ବର୍ତ୍ତମାନ ଯେଉଁ ସତ୍ୟବ୍ରତ ନାୟକ କେସ୍ ନମ୍ବର 149 2021, ତ ଏସବୁରୁ ସ୍ପଷ୍ଟ ପ୍ରମାଣିତ ହୋଇଛି ଯେ ଏଗୁଡ଼ା ସବୁ ଗୋଟେ କଗ୍ନିଜେବୁଲ ଅଫେନ୍ସ। ଆଉ ଯିଏ ମେନ୍ ପ୍ରାଇମ୍ ଆକ୍ୟୁଜ୍ ଯେଉଁ ଅଛନ୍ତି ମାନସ ଦାସ, ସେ ଖାଲି ହତ୍ୟାରେ ସାମିଲ ନାହାନ୍ତି, ସେ ଧର୍ମାନ୍ତରୀକରଣ କରିବାରେ ମଧ୍ୟ ସାମିଲ ଅଛନ୍ତି। ଆଉ ଆପଣ ଯେଉଁ ବଡ଼ ପଣ୍ଡାମାନଙ୍କ କଥା ସବୁ କହିଲେ, ଯେ ସେଠି ପ୍ରଶାନ୍ତ ନନ୍ଦଙ୍କ କଥା ଆପଣ କହିଲେ, ସୁଶାନ୍ତ ରାଉତଙ୍କ କଥା କହିଲେ, ପ୍ରସନ୍ନ ପାଠଶାଣୀଙ୍କ କଥା କହିଲେ, ଯେଉଁମାନେ ସବୁ କହିଲେ, ଏ ସବୁଗୁଡ଼ା ଘଟଣା ପ୍ରମାଣିତ କରୁଛି ଯେ ଏମାନେ ମାନସ ଦାସ ଆଉ ସରକାରରେ ଥିବା ଲୋକମାନେ ଏମାନେ ମିଶନାରୀମାନଙ୍କର ବି ଟିମ୍ ଭଳି କାମ କରୁଛନ୍ତି। ଏବଂ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି, ଅତି ପବିତ୍ର ଭୂମି, ତ ଏଠି ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଏବଂ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ସମସ୍ତେ ସାମିଲ ଅଛନ୍ତି, ଆଉ ଏହାକୁ ଅତି ମାନେ ସାଂଘାତିକ ଭାବରେ ଏମାନେ ନେବା କଥା, ଯେଉଁଟାକି ପୋଲିସ ପ୍ରଶାସନ, ଜିଲ୍ଲା କଲେକ୍ଟର ଏମାନେ କ'ଣ ପାଇଁ ନେଉନାହାନ୍ତି, କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି, ଏଇଟା ଗୋଟେ ପ୍ରଶ୍ନର ବିଷୟ ଅଛି। ଫରେନ୍ ମିଶନାରୀ ଫଣ୍ଡିଙ୍ଗ ହେଉଛି, ଏ ଅଭିଯୋଗ ଆପଣ ଆଣୁଛନ୍ତି, ଫରେନ୍ ମିଶନାରୀ ଫଣ୍ଡିଙ୍ଗ ହେଉଛି, ତା ସହିତ ଧର୍ମାନ୍ତରୀକରଣ, ତା ସହିତ ଦେଶ ବିରୋଧୀ କାର୍ଯ୍ୟକଳାପ ସହିତ ଧର୍ମାନ୍ତରୀକରଣ ମଧ୍ୟରେ ମଧ୍ୟ ଏମାନେ ସାମିଲ କରୁଛନ୍ତି। ତେଣୁକରି ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓକେ।